ଖୋଲିଛି ମନ୍ଦିର, ହେଲେ ଖୋଲୁନି ଦୋକାନ, ଦୁର୍ଦ୍ଦିନରେ ବ୍ୟବସାୟୀ। ଦୀର୍ଘ ମାସ ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ଚଳଚଞ୍ଚଳ। କରୋନା କଟକଣା ଭିତରେ ଜାନୁଆରୀ 3 ରୁ ଖୋଲିଛି ମନ୍ଦିର, ହେଲେ ମନ୍ଦିର ପରିସରରେ ଥିବା 13ଟି ଦୋକାନ ଏବେ ବି ବନ୍ଦ ରହିଛି। ପ୍ରଶାସନ ଅନୁମତି ଦେଉନଥିବାରୁ ଖୋଲିପାରୁନି ଦୋକାନ, ଫଳରେ ଦୀର୍ଘ 10 ମାସ ହେଲା ରୋଜଗାର ନଥିବାରୁ ହାତ ବାନ୍ଧି ବସିଛନ୍ତି ଦୋକାନୀ। ଏପରିକି ଦୋକାନରେ ଭର୍ତ୍ତି କରିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ଆମର ଅଭିଯୋଗ ହେଉଛି ଆଜକେ ଇଏ ଆମର ମାର୍ଚ୍ଚ 22-23ରୁ ଆମର ଭିତରେ ଯେତିକି ଦୋକାନ ଅଛି ବନ୍ଦ ଅଛି। ଆମକୁ ଦୋକାନ ବନ୍ଦ କଲେ ବେଲେ ଆମକୁ ତ କିଛି ସହଯୋଗ ମିଳିବାର କଥା, ଆମକୁ ତ ସେ ରାସନ ସାମାନ ବି କିଛି ନା ମିଳିଲା, ଇଏ ଆମ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସାହାଯ୍ୟ ନା ମିଳିଲା। ଏଥିଲାଗି ତ ଆମେ ଇହାଦେ ବର୍ଷେ କେନ୍ ଅବସ୍ଥାରେ ଚଲୁଛୁ, ଆମ ଦୋକାନଟା ସବୁ ଦୋକାନରେ ଖାଉଛୁ ପିନ୍ଧୁଛୁ ଯାହା ବି କହୁଛୁ ସେ ଦୋକାନ ଲାଗି, କିନ୍ତୁ ବର୍ଷେ ଲାନ ଯଦି ଦୋକାନ ବନ୍ଦ ହେଇଛି ଆମେ କେନ୍ତା ଚଲୁଥିମୁ। ଯାହାର ଆଗେ ବି ଗଲେ ସେମାନେ ଇଆଡ଼େ ସିଆଡ଼େ କିନ୍ଦ୍ରଉଛନ୍, ଆର୍ ଆମେ କେନ୍ତା ଚଲ୍ମୁ। ମୁଁ ଆମେ ପ୍ରଶାସନକେ ହେଇଟା କହୁଛୁ କି ଆମର ପ୍ରତି ବି ଟିକେ ଚିନ୍ତା କରୁନ୍ ଆଜ୍ଞା, ଯେବେ ଭାଙ୍ଗବା ଦୋକାନ ବଜାର କି ଯେନ୍ଟା ଘର ବାର ଯେନ୍ ଭାଙ୍ଗବାର ଅଛେ ଭାଙ୍ଗବେ, ଲେକିନ୍ ତାର ଆଗେ ଆମକୁ ଖୁଲବାରଟା ପରମିସନ ଦଉନ୍, ଯେନ୍ତା ଆମେ ବି କିଛି ଦିନ ଚଲି ପାର୍ମା। ଏଇ ଦୋକାନ ଥ୍ରୁରେ ହିଁ ଆମେ ଚଲସୁଁ, ଆମର ପରିବାରର ପାଳନ ପୋଷଣ କରସୁଁ। ହଁ, ବର୍ଷେ ପାଖାପାଖି ହେଇଗଲା ଆମର ବନ୍ଦ ଅଛେ। ହଁ, ଆମର କିଛି ସୁବିଧା ନାଇଁ, ନ ଖୁଲବାର ଜରୁରୀ ହେ, ନାଇଁ ଖୁଲିଲେ ଆମେ ଚଲି ନାଇଁ ପାରୁ। ସେପଟେ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଏ ଅଞ୍ଚଳର ସମସ୍ତ ଦୋକାନ ବଜାର ଉଚ୍ଛେଦ କରାଯିବ। ଏଥିପାଇଁ ଅନ୍ତତଃ ଯେତେଦିନ ପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି ସେତେଦିନ ଯାଏଁ ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଉ। ଏନେଇ ଦୋକାନୀମାନେ ଜିଲ୍ଲାପାଳଙ୍କୁ ଭେଟିବା ପରେ ଦୋକାନ ଖୋଲିବା ସହ ବ୍ୟାରିକେଡ୍ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ, ହେଲେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସିଧାସଳଖ ଦୋକାନ ଖୋଲିବା ପାଇଁ ମନା କରିଦେଇଥିବା କହିଛନ୍ତି ଦୋକାନୀ। ଏଥିଲାଗି ଆମେ ଜିଲ୍ଲା ପ୍ରଶାସନ ଆମ କଲେକ୍ଟର ଆଜ୍ଞାଙ୍କୁ ନେଇଯାଇଥିଲୁ, ତାଙ୍କୁ ଲିଖିକି ବି ଦେଇଥିଲୁ, ତାପରେ ଜୟନ ମିଶ୍ର ଆମର MLA ଅଛନ୍ ତାଙ୍କ ପାଖକୁ ଯାଇଥିଲୁ। ଆମ ସାମ୍ନାରେ କଲେକ୍ଟର ସାଙ୍ଗେ କଥା ଲାଗିକି ଆମକୁ ଖୋଲିବାର ଲାଗି କହିଲେ, ଆମେ ଆସିଲୁ ଟ୍ରଷ୍ଟ ବୋର୍ଡ ସେଥିରେ ଆମର ଏଜୁକେଟିଭ ଅଫିସର ଥିଲେ ତାଙ୍କ ସାଙ୍ଗେ କଥା ଲାଗିଲୁ, ଆଜ୍ଞା କହିଲେ କି ଆମେ ପ୍ରେସିଡ଼େଣ୍ଟ ସାଙ୍ଗେ କଥା ଲାଗିକିରି ଆପଣଙ୍କୁ କହିବୁ। ଯେତେବେଳେ ଆମେ ପ୍ରେସିଡ଼େଣ୍ଟ ଆଜ୍ଞା ପଚାରିଲୁ, ଏବେ ସେ କହୁଛନ୍ତି କି କଲେକ୍ଟର ଆମ ମୋତେ ଗୋଟେ ଲିଖିକି ଦେଉନ୍, ତାପରେ ମୁଁ ଖୋଲିମି। ଆମର କ'ଣ ସେ ଯେନ୍ଟା ଉନ୍ନତି ଲାଗି ମାଆର ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆଜି ଦିନ ପର୍ଯ୍ୟନ୍ତ ଯେନ୍ତା ଚଲୁଥିଲୁ ଟିକେ ଦୁଃଖ ଚଲୁଛୁ, ଏସନ୍ ସବୁ ଦୋକାନ ପାତି ସବୁ ବନ୍ଦ ହୋଇଛି, ତ ଆମ ଦୋକାନ ପାତି ଖୋଲୁଛେ କମ୍ ସେ କମ୍ ଆମେ ଚଲୁଥିମୁ ହେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ, ହେଲେ ଏଥିରେ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ବାଧା କ'ଣ? କାହିଁକି ଦୋକାନ ଖୋଲିବାକୁ ଦେଉନାହାନ୍ତି ଅନୁମତି? ସମ୍ବଲପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।